କିଡ଼ନୀ ରୋଗ ଏଇଥିପାଇଁ ବଢ଼ିବାରେ ଲାଗିଛି, ଆମର ଯେଉଁ ଲାଇଫ୍ ଷ୍ଟାଇଲ୍, ଆମର ଯେଉଁ ଫୁଡ଼୍ ହ୍ୟାବିଟ୍, ଆମର ଡେ ଟୁ ଡେ ଷ୍ଟ୍ରେସ୍ ଫ୍ୟାକ୍ଟର୍, ତ ସେଥିପାଇଁ ଯେଉଁ ମେନ୍ଲି କିଡ଼ନୀ ରୋଗର ଯେଉଁ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର୍ସ, ଡାଇବେଟିସ୍, ବ୍ଲଡ଼୍ ପ୍ରେସର୍, ଓବେସିଟି, ତ ଏଇଗୁଡ଼ିକ ମାନେ ଡେ ଟୁ ଡେ ଇନକ୍ରିଜ୍ କରୁଛି। ତ ଏଇ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର୍ସ ଇନକ୍ରିଜ୍ କରିବା ଦ୍ୱାରା ଲୋକଙ୍କର କିଡ଼ନୀ ପ୍ରୋବ୍ଲେମ୍ସ ଅଧିକା ହେଉଛି। କ'ଣ ପାଇଁ ହେଉଛି ନା, ଆମେ ଧରାଯାଉ ବ୍ଲଡ଼୍ ପ୍ରେସର୍ ନେବା, ଆମର ଡେ ଟୁ ଡେ ଇଟ୍ ଇଜ୍ ମାନେ ବ୍ଲଡ଼୍ ପ୍ରେସର୍ ଆମ ଦେହରେ ଆସୁଛି, ଠିକ୍ ରହିଲା ଭଳିଆ ରହୁଛି। ଯଦି ଆମେ ତାକୁ ଠିକ୍ସେ କଣ୍ଟ୍ରୋଲ୍ ନ କରୁଛେ, ତ ଏଥିରେ କ'ଣ କି କିଡ଼ନୀ ଉପରେ ପ୍ରେସର୍ ପକାଇବ, କିଡ଼ନୀ ଉପରେ ପ୍ରେସର୍ ପକାଇବା ଦ୍ୱାରା ତା'ର କିଡ଼ନୀ ତା'ର ଯେଉଁ ନର୍ମାଲ୍ କାମ କରୁଛି କରିପାରିବନି, ଯାହାଫଳରେ କି କିଡ଼ନୀ ଧୀରେ ଧୀରେ ଖରାପ ହେବ। ଡାଇବେଟିସ୍, ଡାଇବେଟିସ୍ ହେବା, ଡାଇବେଟିସ୍ରେ କ'ଣ ହୁଏ, କିଡ଼ନୀକୁ ଡ୍ୟାମେଜ୍ କରିଦିଏ। ଡ୍ୟାମେଜ୍ କରିବା ଦ୍ୱାରା ଯେଉଁ ଆମର ବଡ଼ିରୁ ଯେଉଁଟା ଭାଲ୍ୟୁବଲ୍ ସବଷ୍ଟାନ୍ସ ଯାଇକି ପ୍ରୋଟିନ୍, ଆଲବୁମିନ୍, ଏଗୁଡ଼ା ଲସ୍ ହେବା ଦରକାର, ସେଇଟା ଲସ୍ ହୁଏ, ଯାହାଫଳରେ କି ସେଗୁଡ଼ା ଅଧିକା ଅଧିକ ଆହୁରି କିଡ଼ନୀକୁ ଇନଫ୍ଲାମ୍ କରେ, କିଡ଼ନୀକୁ ଡ୍ୟାମେଜ୍ କରେ, ତ ତା'ଫଳରେ କିଡ଼ନୀ ପ୍ରୋବ୍ଲେମ୍ ହୁଏ। ସେମ୍ ଟୁ ସେମ୍ ଆମର ଡେ ଟୁ ଡେ ଜଙ୍କ୍ ଫୁଡ଼୍ସ, ଡେ ଟୁ ଡେ ଆମର ହାଇ କୋଲେଷ୍ଟ୍ରୋଲ୍ ଫୁଡ଼୍ସ, ତ ଯେଉଁ ସେଗୁଡ଼ା ଆମେ ଡେ ଟୁ ଡେ ଆମର ଇନକ୍ରିଜ୍ ଇନଟେକ୍ ହେଉଛି, ତା'ଫଳରେ କି ଆମର ଭେରିୟସ୍ ଇଣ୍ଟକ୍ସିକାଣ୍ଟସ୍ ଆମର ବଡ଼ିରେ ହେଉଛି, ଯେଉଁଟାକି କେବେ କୌଣସି ବ୍ଲଡ଼୍ ଟେଷ୍ଟ ଦ୍ୱାରା ମାପି ହେବନି କି କୌଣସି ଇଏ ଦ୍ୱାରା ଇମେଜିଂ ଷ୍ଟଡି କି ଇଏ କରିକି ଜାଣି ହେବନି, ତାକୁ ଦେଟ୍ ଇଜ୍ ଅନସିନ୍ ଇନଗ୍ରେଡ଼ିଏଣ୍ଟସ୍ ଆଣ୍ଡ ଇଣ୍ଟକ୍ସିକାଣ୍ଟସ୍ ଡିପୋଜିଟ୍ ହେଉଛି ବ୍ଲଡ଼୍ରେ, ଯେଉଁଟାକି ହେଉଛି କିଡ଼ନୀ ତା'ର ଯେତିକି କ୍ୟାପାସିଟି ଏକ୍ସକ୍ରିଟ୍ କରିବ ତାପରେ ନ କରିପାରିବା ଦ୍ୱାରା କିଡ଼ନୀ ଡ୍ୟାମେଜ୍ ହେଉଛି।